ସେ ଆସୁଛନ୍ତି। ତାଙ୍କରି ପାଦ ଶବ୍ଦରେ ଭାଙ୍ଗି ଯାଉଛି ନୀରବତା, ରୋମାଞ୍ଚିତ ହୋଇଯାଉଛି ସମଗ୍ର ଶରୀର। ଅଗୁରୁ ଚନ୍ଦନ କର୍ପୂର ଦୟଣାମାଳର ଦିବ୍ୟ ସୁବାସରେ ମହକି ଉଠୁଛି ଚଉଦିଗ। ସେ ଆସୁଛନ୍ତି, ଏକ ହସ୍ତେ ଅନୁରଞ୍ଜନର ଅମୃତ ଭାଣ୍ଡ, ଅନ୍ୟ ହସ୍ତେ ଜ୍ୟେଷ୍ଠତାର ଜ୍ୟେଷ୍ଠୀ, କାନ୍ଧରେ ଉପବୀତ ଅନୁପମ। ପାହାଚ ପରେ ପାହାଚ ଓହ୍ଲାଇ ସେ ଆସୁଛନ୍ତି। ତାଙ୍କରି ତେଜମୟ ଶ୍ରୀଅଙ୍ଗ ଝଲସାଇ ଦେଉଛି ନେତ୍ର। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଝଙ୍କୃତ ହୋଇ ଉଠୁଛି ଡ୍ରିମ୍ସ ଅଗଣା। ସେ ଆଉ କେହି ନୁହନ୍ତି, କର୍ମଯୋଗୀ ଧନେଶ୍ୱର ରଥ, ଅମୃତ ପୁତ୍ର, ଧର୍ମାନୁରାଗୀ ସାତ୍ତ୍ୱିକ ପୁରୁଷ, ନୀତିନିଷ୍ଠ ସାଧକ। ତାଙ୍କର ଦିବ୍ୟ ଚେତନା ଓ କାର୍ଯ୍ୟାବଳୀରେ ସଦା ପ୍ରକଟିତ ହେଉଥିଲା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନର ମନ୍ତ୍ର। ତାଙ୍କର ଚିନ୍ତା ଚେତନା ଓ କାର୍ଯ୍ୟାବଳୀରେ ସଦା ପ୍ରକଟିତ ହେଉଥିଲା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନର ମହାମାନବୀୟ ମନ୍ତ୍ର। ତାଙ୍କ କର୍ମମୟ ଜୀବନର ଧାରା ଥିଲା ଗଙ୍ଗା, ଯମୁନା ଓ ସରସ୍ୱତୀ ପରି ସଦା ପବିତ୍ର, ପ୍ରଶାନ୍ତ ଆକାଶ ପରି ସେଥିରେ ଉଦାର। ସ୍ନେହ, ଶ୍ରଦ୍ଧା, ଅନୁକମ୍ପା, ମମତା ଓ ସମତାର ମୂର୍ତ୍ତିମନ୍ତ ଜୀବନ ବିଗ୍ରହ। ନରଦେହେ ନାରାୟଣଙ୍କୁ ଦର୍ଶନ କରିବାର ଅଭିଳାଷ ପୋଷଣ କରି ଦୁଃଖୀରଙ୍କୀଙ୍କ ତଥା ଆଗତ ଅତିଥି ଅଭ୍ୟାଗତଙ୍କର ଯଥୋଚିତ ସତ୍କାର କରି ସେ ପାଉଥିଲେ ଆତ୍ମତୃପ୍ତି। ପରାମର୍ଶ ଦେଉଥିଲେ ଅର୍ଜିତ ଧନକୁ ଦାନ ଧର୍ମ ତଥା ସତ୍କର୍ମରେ ବିନିଯୋଗ କରିବା ପାଇଁ। ଆଚରଣ ଓ ଉଚ୍ଚାରଣରେ ନଥିଲା ଭିନ୍ନତା। ସଦାଚାର ଓ ସଂସ୍କାର କ'ଣ ସେ ଶିଖିଥିଲେ ଓ ନିଜର ସନ୍ତାନ ସନ୍ତତିକୁ ବି ଶିକ୍ଷା ଦେଉଥିଲେ। କଟକ ଜିଲ୍ଲା ଟାଙ୍ଗୀର କଇରାପାରି ଗ୍ରାମରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ 1916 ମସିହା ଫେବୃଆରୀ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ କର୍ମଯୋଗୀ ଧନେଶ୍ୱର। ପିତା କପିଳ ରଥ ଓ ମାତା ସାଧୁରୀ ଦେବୀଙ୍କର ତିନି ପୁତ୍ରଙ୍କ ମଧ୍ୟରୁ କନିଷ୍ଠ ଥିଲେ ସେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସମସ୍ତଙ୍କୁ ପାଠ ପଢ଼ାଇବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା ପିତା କପିଳ ରଥଙ୍କ ପାଇଁ। ଦୁଇ ଭାଇଙ୍କ ଭିତରୁ ଧନେଶ୍ୱର ଥିଲେ ମେଧାବୀ। କଟକର ମିଶନ ସ୍କୁଲରୁ ସଫଳତାର ସହ ମାଟ୍ରିକ ପାସ୍ କରିବା ପରେ ଟାଇପ୍ ଶିକ୍ଷା କରି ସେ ଯୋଗଦେଲେ ସରକାରୀ ଚାକିରିରେ। ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟ ପରାୟଣତା ପାଇଁ ସେ ଉପରିସ୍ଥ ହାକିମ ଏବଂ ସହକର୍ମୀ ମହଲରେ ହେଲେ ଆଦରଣୀୟ। ଇଂରାଜୀ ଓ ସଂସ୍କୃତ ଭାଷାରେ ତାଙ୍କର ପାଣ୍ଡିତ୍ୟ ଥିଲା ଅସାଧାରଣ। କର୍ମକ୍ଷେତ୍ରରେ ସେ ଥିଲେ ତରୁଣ କର୍ମଚାରୀଙ୍କ ମାର୍ଗଦର୍ଶକ, ପରମ ହିତୈଷୀ ଓ ଶୁଭଚିନ୍ତକ। 1942 ମସିହାରେ ଇଚ୍ଛାବତୀଙ୍କ ସହ ତାଙ୍କର ବିବାହ ହେଲା। ସମୟକ୍ରମେ 5 ପୁତ୍ର ଓ 4 କନ୍ୟାର ଜନକ ହେଲେ କର୍ମଯୋଗୀ ଧନେଶ୍ୱର। ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ଦେଇ ମଣିଷ କରି ଗଢ଼ିବା ଥିଲା ତାଙ୍କର ସ୍ୱପ୍ନ ଏବଂ ସଂକଳ୍ପ। ଏକ ବିଶାଳ ପରିବାରକୁ ବୋଝକୁ କାନ୍ଧରେ ବୋହି ସେ ଅଣନିଶ୍ୱାସୀ ହୋଇ ପଡ଼ୁଥିଲେ, କିନ୍ତୁ କେବେ ହେଲେ ନିଜର ନୀତି ଓ ନୈତିକତା ସହ ସାଲିସ କରିନଥିଲେ। ତାଙ୍କରି ସୁପୁତ୍ରରୁ ତାଙ୍କର ପୁତ୍ର କନ୍ୟାମାନେ ଆଜି ସ୍ୱ ସ୍ୱ କ୍ଷେତ୍ରରେ ପ୍ରତିଷ୍ଠିତ ଓ ସମ୍ମାନିତ। ନିଜେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିବାରୁ ସେ ଅବଶ୍ୟ ଦୁଃଖିତ ଥିଲେ, ମାତ୍ର ଚାହିଁଥିଲେ ଅନ୍ୟ କେହି ସେମିତି ନ ରହନ୍ତି। ସେଥିପାଇଁ ଗ୍ରାମାଞ୍ଚଳରେ ବୈଷୟିକ ଶିକ୍ଷାର ପ୍ରସାର ପାଇଁ ସେ ଜାରି ରଖିଥିଲେ ନିରନ୍ତର ପ୍ରୟାସ।